ଆମେ କିରୋସିନି ଆଣିଥିଲୁ କେତେ 5 ଲିଟରକୁ 100 ଟଙ୍କା 100 ଟଙ୍କା ଆମେ 5 ଟଙ୍କା ଲେଖା ଆମେ ଫେରସ୍ତ ପାଇପାରିଛୁ। ଶୁଣିଲେ ତ ହିତାଧିକାରୀଙ୍କ ଏହି କଥା, କିରୋସିନ ଲିଟର ପିଛା ଅଧିକ ନେଇଥିଲେ ଆଉ ଏବେ କାନ ଆଉଁସି ନେଇଥିବା ଅର୍ଥ ଫେରାଉଛନ୍ତି। ଘର ଘର ବୁଲି ପଇସା ଫେରାଉଛନ୍ତି ଡିଲର। ବହୁ ଚର୍ଚ୍ଚିତ କିରୋସିନ ମହାଦୁର୍ନୀତି ଗୁମର ଏବେ ଖୋଲିବା ଲାଗିଛି ଆଉ ପୁଣି ଥରେ ଚର୍ଚ୍ଚାକୁ ଆସିଛି ସାଧାରଣ ବଣ୍ଟନ ଏବଂ ଖାଉଟି କଲ୍ୟାଣ ବିଭାଗ। ଆଉ ବିବାଦକୁ ଆସିଛନ୍ତି ବିଭାଗୀୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। କରୋନା ମହାମାରୀ ସମୟରେ କିରୋସିନ ଲିଟର ଠାରୁ ଅଧିକ ମୂଲ୍ୟରେ ବିକ୍ରି କରି ବିବାଦକୁ ଆସିଥିଲା ବିଭାଗ ଆଉ ଏନେଇ ଅର୍ଗସରେ ଖବର ପ୍ରସାରଣ ପରେ ଡିଲର ମାନେ ଅର୍ଥ ଫେରାଇବାରେ ଲାଗିଛନ୍ତି। ଶୁଣନ୍ତୁ କଟକ ଚୌଦ୍ୱାର ଅଞ୍ଚଳରେ କିଛି ହିତାଧିକାରୀଙ୍କ କଥା। ଏ ଯୋଉ ଆମର କିରୋସିନି ଦେଇଥିଲେ ଆମକୁ 5 ଲିଟର ଲେଖା ନେଇଥିଲେ ଆମକୁ 100 ଟଙ୍କା ଲେଖା, କିନ୍ତୁ ଆମକୁ 5 ଟଙ୍କା 25 ଟଙ୍କା ଫେରେଇ ଦେଇଛନ୍ତି। 5 ଟଙ୍କା ଅଧିକା ନେଇଥିଲେ ପୁଣି ଫେରେଇ ଦେଇଛନ୍ତି। ଆଉ ଲିଟର ପିଛା 20 ଟଙ୍କା ଲେଖା ନେଇଥିଲେ ଆଉ ପଇସା ଫେରସ୍ତ ଦେଇଛନ୍ତି 5 ଟଙ୍କା ଲେଖା ଲିଟର ପିଛା ଫେରେଇଛନ୍ତି। ଆଉ ଇଏ ଖବର ଯେତେବେଳେ ପ୍ରସାରଣ ହେଲା ଆଉ ସେମାନେ ଜାଣିକି ଆମକୁ ପଇସା ଫେରେଇଛନ୍ତି 5 ଟଙ୍କା ଲେଖା। ଏମିତି କେତେ ଲୋକଙ୍କୁ ଠକିକି ସେମାନେ ଇଏ କରୁଛନ୍ତି। ଆମେ କିରୋସିନି ଆଣିଥିଲୁ କେତେ 5 ଲିଟରକୁ 100 ଟଙ୍କା 100 ଟଙ୍କା ଆମେ 5 ଟଙ୍କା ଲେଖା ଆମେ ଫେରସ୍ତ ପାଇପାରିଛୁ ଆଉ ଟୋଟାଲ 25 ଟଙ୍କା। ଆଉ ତାପରେ ଆମେ ଗଣମାଧ୍ୟମକୁ ଆମେ ଧନ୍ୟବାଦ ଦେଉଛୁ, ଯାହା ହେଉ ସେମାନେ କହିଲାଠୁ ଆମେ ପାଇପାରିବୁ। ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ରାଜ୍ୟ ସରକାରଙ୍କ ପାୱାରଫୁଲ ମିନିଷ୍ଟର ଆଉ ତାଙ୍କ ବିଭାଗରେ ହୋଇଛି ମହାଦୁର୍ନୀତି। ମହାମାରୀ ସମୟରେ ହୋଇଥିବା ଏହି ମହାଦୁର୍ନୀତି ପାଇଁ ଚର୍ଚ୍ଚାକୁ ଆସିଛନ୍ତି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆଉ ଏଥିପାଇଁ ହୋଇଛନ୍ତି ସେ ସମାଲୋଚନାର ଶିକାର। ଆଉ PDS ମହା ଘୋଟାଲା ପାଇଁ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ପ୍ରତି ପଞ୍ଚାୟତରେ ଏହାର ତଦନ୍ତ ହେବା ସହ ମୁଖ୍ୟ କାର୍ପଟଦାରଙ୍କୁ ଗିରଫ କରିବାକୁ ଦାବି କରାଯାଇଛି। ସେପଟେ ଶାସକ ବିରୋଧୀର ଜବାବ, ଯେଉଁଠି ଭୁଲ ଥିବ କାର୍ଯ୍ୟାନୁଷ୍ଠାନ ହେବ। କିରୋସିନିରେ ଅଧିକା ରେଟ୍ ନେଲେ, 40 ଟଙ୍କା ନେଲେ ଅନେକ ଜାଗା, ଆଜି କିଛି ଜାଗାରେ ଇନକ୍ୱାରି ହେଇଛି ଅଳ୍ପ କିଛି ଜାଗାରେ ଓଡ଼ିଶା ପ୍ରଦେଶରେ। ରାଜ୍ୟ ସରକାର ପୁରା ଡିକ୍ଲେୟାର କରିବା କଥା ପ୍ରତିଟି ବ୍ଲକରେ ଇନକ୍ୱାରି ହେଉ ଏବଂ ଯେଉଁମାନେ ଅଧିକା ନେଇଛନ୍ତି ସେ କିରୋସିନି ଡିଲରମାନଙ୍କୁ ତାଙ୍କୁ ଏସେନ୍ସିଆଲ କମୋଡିଟି ଆକ୍ଟରେ ତାଙ୍କୁ ଗିରଫ କରାଯାଉ। ବହୁ ଦୋଷ ଦୁର୍ବଳତା ଆସି ଯେଉଁ କଥାକୁ ଧୀରେ ଧୀରେ ଗୋଟିଏ ଗୋଟିଏ କଥାକୁ ଆମେମାନେ ଭାରତୀୟ ଜନତା ପାର୍ଟି ତରଫରୁ ବି ରାଜ୍ୟ ସରକାରଙ୍କ ନଜରକୁ ନେଇଛୁ, କିନ୍ତୁ ରାଜ୍ୟ ସରକାର ଯାହା କରିବା କଥା ସେ କଥାକୁ ନ କରିକି ତାକୁ ଆହୁରି ପ୍ରଶ୍ରୟ ଦେଉଛନ୍ତି, ଏଇଟା ହେଉଛି ବଡ଼ ଦୁର୍ଭାଗ୍ୟର କଥା ଓ ଦୁଃଖର କଥା। ପ୍ରବାସୀ ଶ୍ରମିକ ଏବଂ ଯେଉଁମାନଙ୍କର କାର୍ଡ ନାହିଁ ସେମାନଙ୍କୁ ମୁଣ୍ଡ ପିଛା 5 କିଲୋ ଲେଖା ଚାଉଳ ଦିଆଯିବ, ପରିବାର ପିଛା 1 କିଲୋ ଡାଲି ଦିଆଯିବ ଦିଆଯାଉଛି କି? ଆଜି ଓଡ଼ିଶାବାସୀ ଦୁର୍ଦ୍ଦଶାଗ୍ରସ୍ତ, କୌଣସି ଟି କାମ କରୁନି, ଖାଲି ପି କାମ କରୁଛି। ପ୍ରତିଶ୍ରୁତି, ପ୍ରଚାର ଏବଂ ପ୍ରତାରଣା, ସେଠି କୌଣସି କଣ୍ଟ୍ରାକ୍ଟର ଡିଲରକୁ ଆପଣ ଆମେ ଛାଡ଼ି ଦିଆଯାଇନି। ତା ଉପରେ ଅଫିସରମାନଙ୍କର ହେଉଛି ସୁପରଭାଇଜର ଏବଂ ପ୍ରେଜେଣ୍ଟେସନ, ତାଙ୍କ ବିନା ପ୍ରେଜେଣ୍ଟରେ କୌଣସି ପ୍ରକାର ଡିସ୍ପର୍ସମେଣ୍ଟ ହୋଇପାରୁନି। ଆଉ ସେଥିରେ ଯେଉଁଠି ତ୍ରୁଟି ବିଚିତ୍ର ପରିଲିଖିତ ହେଉଛି, ଇନକ୍ୱାରୀ ଭିତରେ ବାହାରୁଛି, କାର୍ଯ୍ୟାନୁଷ୍ଠାନ କଠୋର କାର୍ଯ୍ୟାନୁଷ୍ଠାନ ରାଜ୍ୟ ସରକାର ନେଉଛନ୍ତି। ପଦାରେ ପଡ଼ିଲା ଯୋଗାଣ ବିଭାଗର ପାରିବା ପଣିଆ, ବିବାଦକୁ ଆସିଲେ ମନ୍ତ୍ରୀ ଆଉ ଚର୍ଚ୍ଚାରେ ଡିଲର। ଟଙ୍କା ଫେରାଇ କ'ଣ ପ୍ରାୟଶ୍ଚିତ କରିଦେବେ କି ଡିଲର? ଗରିବ ଲୋକଙ୍କଠାରୁ ଟଙ୍କା ନିଆଯାଉଥିବା ଟଙ୍କା ଯାଉଥିଲା କାହା ପକେଟକୁ? ମନ୍ତ୍ରୀ ଓ ଅଫିସରଙ୍କ ମଧ୍ୟରେ ହୋଇଥିଲା କି ଭାଗବଣ୍ଟା? ଲୋକସେବା ଭବନରୁ ଲୋକଙ୍କ ସ୍ୱାର୍ଥ କଥା ଭୁଲିଗଲେ କି ଅଫିସର? କାହିଁକି ନିଆଯାଉନି କାର୍ଯ୍ୟାନୁଷ୍ଠାନ? ସାଙ୍କେତିକ ଭାବେ ଜଣେ ଡିଲରଙ୍କ ବିରୋଧରେ ଆକ୍ସନ ନେଇ କାହିଁକି ଚୁପ୍ ବସିଛନ୍ତି ମନ୍ତ୍ରୀ? ଆଉ ସ୍ୱଚ୍ଛତାର ଡିଣ୍ଡିମ ପିଟୁଥିବା ସରକାର କେବେ ନେବେ କାର୍ଯ୍ୟାନୁଷ୍ଠାନ, ତାହା ଉପରେ ସମସ୍ତଙ୍କ ନଜର। ଚୌଦ୍ୱାରରୁ ଅଜିତ ସ୍ୱାଇଁଙ୍କ ସହ ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ର ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ।